ଯାହା ଆଜି ଦର୍ଶନଟା ଭଲ ହେଲା ନା ହନୁମାନଙ୍କର। ଆଜି ଆଜି କେତେ ଭିଡ଼ କହିଲୁ? ହଁ ଆଜି ବା ସେପଟେ କଳସ ଯାତ୍ରା ଉଠିଲା ନା। ଆଜି ଆମ ଏପଟ ହନୁମାନ ମନ୍ଦିର ବି ସେଇ ଫଙ୍କସନ ହେଇଥିଲା। ସେ କଣ କିଛି ତୁ ଭଙ୍ଗା ମାଙ୍କଡ ବସୁଛୁ କୋଉଠି ଏଠି କୋଉଠି ଫଙ୍କସନ ହଉଥିଲା? କୋଉଠି? ଜାନୁଆରୀ 1 ରେ ହୁଏ ନା? ନା ଆମର ନୁହେଁ। ଆମର ସେଠି ସେ ହନୁମାନ ମନ୍ଦିର। ସେ ହନୁମାନ ମନ୍ଦିର ଆଜି ବା ତାଙ୍କର କଳସ ଯାତ୍ରା ହଉଥିଲା। ହେଲମେଟ ଏଠି ହୁଏନି କି? କୋଉଠି? ଏଇଠି ହାଇ ଏଠି କଣ ଆଜି କଣ? ନା ଆଜି ନୁହେଁ। ପ୍ରତିଷ୍ଠା ବା ହନୁମାନ ଆଜି ନୁହେଁ। ଆମର ହଉଛି ଆମ ହନୁମାନ ମନ୍ଦିର ହଉଛି କୋଉନ ନା ଫେବୃଆରୀ କି ମାର୍ଚ୍ଚ ସୁଦ୍ଧା ହବ ଆଉ। ଫେବୃଆରୀ ମାସରେ ଏବେ ହବନି। ତୁ ବିନା ସେପଟେ ଗଳି ପଡିବ ହେଲମେଟ ସେପଟୁ ଗଳି ପଡିବ। ତୁ ଗୋଟେ ହାତ କାମ କରୁନ ତୁ ନେଇକି ଆସିବୁ ଯାଇକି। ସେ ନେଇକି ଆସିବୁ। ପଡିବ ମାନେ ଏଇ ପଙ୍କଜ ପାଣି ଗୁବ କିନା ବୁଡିଯିବ। ବୁଡିବ କାହିଁକି ଦେଖ। ଯାଅ ଆଜି ନୂଆ ବର୍ଷ ଦର୍ଶନଟା ଭଲ ହେଲା। ଆଜି ଭୋର ଭିଡ ଥିଲା ଭଲ ବି ଲାଗୁଥିଲା। ତୁ କିଛି ଦେଖିପାରିବୁନି। ତୁ ଠିଆ ହେଲୁ ଗଲୁ ଭିତରକୁ ଆସିବାକୁ ଧଳା ପଟି ଥିଲା ସେ ଗଲା ମୁଁ ଯିବିନି। ଲାଜ ନୁହେଁ। ମୁଁ ଗୁଣ ପଡିଥିଲି।